पहाड़िया जगार बर्तमान आम गाड़ी खाली साप पर बुलूची खाली बुलूचे साप पहाड़ रे बर्तमान गाड़ी चलती बर्तमान पहाड़ ऊपर गाड़ी चली आ गाड़ी केवल खाली गछपत्र अच्छी घाटे गाड़ी 50 चलती 50 मैंने 50 सेड़ा मैंने एयर प्रेशर खाना कोडे एक्सीडेंट हो तार के गारंटी नहीं गाड़ी ଆଉ ଯାଇପାରୁନି ଦେଖିପାରୁଥିବେ ଗୋଟେ ଅଟୋରେ ଯାଇପାରୁନି ଘାଟି ଚଢ଼େଇଲି ଆଉ ଗାଡ଼ି ବର୍ତ୍ତମାନ 35ରେ ଅଛି ମତେ କାହିଁ ନାଗୁନି ଆଉ ଗାଡ଼ି ଉପରୁ ଆଇଲା ଗାଡ଼ି ଆଉ କ'ଣ ଚଢ଼ିପାରିବ କି ମୁଁ ଯାଇଥିଲି ହରନ୍ ଦେବାକୁ ମନା ଗାଡ଼ିରେ ଗହଳି କଣ ଏବେ ଟାଇମ୍ ଗହଳି କଣ ବର୍ଷା ଦିନ ପାଖାପାଖି ହେଲେ ଲୋକ ଯାଉଛନ୍ତି ଶୀତ ଦିନ ହେଲେ ଲୋକ ଯାଉଛନ୍ତି ବୁଲିବା ପାଇଁ ଜାଗା ଏବେ ଖାଲି ଆମ ଗାଁ ମନ୍ଦିର ଦିନ ହେଲା ତପ୍ତପାଣି ଦର୍ଶନ କରିବା